ଆକ୍ଚୁଆଲି ମୁଁ ନ୍ୟୁ ନୂଆ ମନ୍ଦିର କମିଟି ପାଇଁ ମୁଁ ଥିଲି ମ୍ୟାନେଜିଂ କମିଟି ମେମ୍ବର ଦୁଇଥର ଆଉ ଇଏ ଗୋଟେ ବଡ଼ ଆଶା ଆକାଂକ୍ଷା ନେଇ ଆମେ ସବୁ ଜଏନ୍ କରିଛୁ ବହୁତ ପିଲାବେଳୁ ଶୁଣୁଥିଲୁ ବହୁତ ସୁନା ଅଛି ରୂପା ଅଛି ଜିନିଷ ଅଛି ଏଇଖାନେ ଦେଖିବୁ କ'ଣଟା ଆକ୍ଚୁଆଲି ଅଛି କ'ଣ ଜାଣିବୁ 78 କହିଲେ ପ୍ରସାଦ ସାହେବ 78 ଅଲରେଡ଼ି ଗୋଟେ ବେସ୍ ତିଆରି ହେଇଛି ତାପରେ ଏଇଟା ଚେକ୍ କରିବୁ ଦେଖିବୁ କ'ଣ ଡେଭଲପମେଣ୍ଟ ହେଉଛି ଏଇଟା ସେଇଟା ଗୋଟେ ଭେରି ୟୁଜ୍ଫୁଲ୍ ଷ୍ଟେପ୍ ୱିଦାଉଟ୍ ଡିଷ୍ଟର୍ବିଂ ଗୋଟା ଭିତରେ ତା କ୍ୟାମେରାରେ ଥାଉ ଯେମିତି ପେଟରେ ରିମୁଭ୍ କରନ୍ତି ଯେଉଁ ଗଲ୍ ଷ୍ଟୋନ୍ ହେରିକା ତାକୁ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି ତାକୁ ବାହାର କରିବା ଆଉ କ'ଣ ମୁଁ ତ ଏକ୍ସପର୍ଟ ନୁହଁ ସାର୍ ଆଇ ଆଶା ଅଛି ତାକୁ କରିହେବ ବୋଲି ଏଇଟା ଇଜି ହେଇଯିବ କେଉଁଟା ବେସ୍ ଅଛି 78 ତାପରେ ସେଇଟା ଚେକ୍ କରିବୁ କ'ଣଟା ଆଡ଼ିସନ୍ ହେଇଛି କ'ଣ ଡେଲିସନ୍ ହେଇଛି ଡିଫିକଲ୍ଟ ହେବନି ସେଇଟା ହେଉଛି ରେଫରେନ୍ସ ଖୋଲିବାକୁ ଦେଖିବାକୁ ହେବ ଆମେ କେମିତି କହିବୁ ଭାଇ ଆମେ ତ ଆମେ ଜଷ୍ଟ ଆସିଛୁ ଦେଖିବୁ ନା ଏଇଟା ହେଲା ପ୍ରିଲିମିନାରୀ ଡିସ୍କସନ୍ କେତେଗୁଡ଼ା ରେକର୍ଡ଼ ଆସିବ ଦେଖିବେ ଜଷ୍ଟିସ୍ ସାହେବ ଗୋ ଥ୍ରୁ ପୁରା ଟାଇମ୍ ଟେବୁଲ୍ ହେବ କିନ୍ତୁ ଡେଟ୍ ତ ହେବ ଫାଇନାଲି ସେ ରଥଯାତ୍ରା ମୁଁ ଜାଣିନି ସେ ରେକର୍ଡ଼ ମୁଁ ଦେଖିନି ମୁଁ ଦେଖିନି ଦିଆ ହେଇନି ଆଜି ଦିଆ ହେଇନି କିନ୍ତୁ ଆମେ କହିଛୁ ଦେବା ପାଇଁ ଆମେ ସେମାନେ ଅପେକ୍ଷା କରିଥିଲେ କେମିତି ପ୍ରୋସିଜର୍ଟା ହେବ ଫାଷ୍ଟ ମିଟିଂ ଏତେ ଏକ୍ସପେକ୍ଟ କରିହେବନି ସେ ଦେଇଥାନ୍ତେ ଆମେ କ'ଣ ତାଙ୍କୁ ପଚାରନ୍ତୁ ମୁଁ ନାଇଁ ସେମାନେ ଜାଣିନଥିଲେ କ'ଣଟା ସବୁ ଦରକାର ହେବ ଫାଷ୍ଟ ଷ୍ଟେଜ୍ ହେଇଛି ଆଉ ଗୋଟେ ମିଟିଂ ହେବ ଆସିଯିବ ସବୁ ଦେଖିବାକୁ ସେ ବୋଧେ ମେ ବେଳକୁ କରିବେ ଏକ୍ଜାକ୍ଟ ଡେଟ୍ ଫିକ୍ସ ହେଇନି ଭିସିରେ ବି କରିହେବ ହ୍ୱେନ୍ ଏଭର୍ ଦେ ୱାଣ୍ଟ ନା ତ ମଡର୍ଣ୍ଣ ଟେକ୍ନୋଲୋଜି ବହୁତ ଆସିଗଲାଣି ହେଇଯିବ ନୋ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ